ଆଜି ପଢ଼ିବା ମ୍ୟାଥମେଟିକ୍ସ ଚାପ୍ଟର ୱାନ୍ ବି ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ ହେଲା ଆମର ସମୀକରଣ ସମାଧାନ କରିବାର ଗୋଟେ ପ୍ରୋସେସ୍ ହେଲା। ବର୍ତ୍ତମାନ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କେମିତି ସମାଧାନ କରିବା, ଆମର ଏଠି ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି, ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର ୱାନ୍। ଏକ୍ସ ପ୍ଲସ୍ ୱାଇ ମାଇନସ୍ 8 ଇକ୍ୱାଲ୍ସ ଟୁ 0 ଇକ୍ୱେସନ୍ ୱାନ୍। 2x ମାଇନସ୍ 3y ମାଇନସ୍ 1 ଇକ୍ୱାଲ୍ ଟୁ 0 ଇକ୍ୱେସନ୍ 2, ଏଇଟା କ୍ୱେଶ୍ଚିନ୍ରେ ଅଛି। ଆମେ ତାକୁ ଇକ୍ୱେସନ୍ 1 ଆଉ 2 ଦେଲେ। ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରାଯାଏ, ଯେକୌଣସି ଇକ୍ୱେସନ୍ରୁ, ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରୁ ଏକ୍ସର ଭାଲ୍ୟୁ କିମ୍ବା ୱାଇର ଭାଲ୍ୟୁ ବାହାର କରିକି ତମେ ସେଟାକୁ ଦ୍ୱିତୀୟ ଇକ୍ୱେସନ୍ରେ, ଅଦର୍ ଇକ୍ୱେସନ୍ରେ ସେଟା ମୂଲ୍ୟଟା ପକାଇବ। ସପୋଜ୍ ଯେକୌଣସି ଇକ୍ୱେସନ୍ ନେଲେ ହେବ, ମୁଁ ଧର ପ୍ରଥମ ଇକ୍ୱେସନ୍ଟା ନେଲି, ଏକ୍ସ ପ୍ଲସ୍ ୱାଇ ମାଇନସ୍ 8 ଇକ୍ୱାଲ୍ସ ଟୁ 0 ନେଲି। ବର୍ତ୍ତମାନ ଆଧିଅରୁ ମୁଁ ଏକ୍ସର ଭାଲ୍ୟୁ ବାହାର କରିବି, ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ ୱାଇ ରାଇଟ୍ ସାଇଡ଼୍କି ନେବି, ପ୍ଲସ୍ ୱାଇ ଗଲେ ଏଇଟା ହେଇଯିବ ମାଇନସ୍ ୱାଇ, ମାଇନସ୍ ୱାଇ 8 ସମାନ ଚିହ୍ନର ଡାହାଣ ପଟେ ଯିବ, ଏଇଟା ହେଇଯିବ ପ୍ଲସ୍ 8। ତାହେଲେ ଆମେ ଏକ୍ସର ଭାଲ୍ୟୁ ପାଇଲେ ୱାଇରେ କେତେ, ନା ମାଇନସ୍ ୱାଇ ପ୍ଲସ୍ 8। ଆମେ ବର୍ତ୍ତମାନ କ'ଣ କରିବା, ନା ଏକ୍ସର ଏହି ମୂଲ୍ୟକୁ ଇକ୍ୱେସନ୍, ଆମେ ଏଇଟା କେଉଁଥିରୁ ବାହାର କଲେ, ଇକ୍ୱେସନ୍ ୱାନ୍ରୁ ବାହାର କଲେ ମୂଲ୍ୟଟା, ଯେଉଁ ଇକ୍ୱେସନ୍ରେ ବାହାର କଲ ସେହି ଇକ୍ୱେସନ୍ ଆଉ ପକାଇବନି, ସେକେଣ୍ଡ ଇକ୍ୱେସନ୍ରେ ପକାଇବ, ନେକ୍ସଟ ଇକ୍ୱେସନ୍ରେ ପକାଇବ। ଏକ୍ସର ଏହି ମୂଲ୍ୟକୁ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ, ଇକ୍ୱେସନ୍ ଟୁ ଆମେ ଲେଖିବା, ଟୁ ଏକ୍ସ ମାଇନସ୍ 3y ମାଇନସ୍ 1 ଇକ୍ୱାଲ୍ ଟୁ 0, ଦ୍ୟାଟ୍ ଇମ୍ପ୍ଲାଇଜ୍ ଟୁ ଏକ୍ସ ମିନ୍ସ 2 × x, 2 × x-ର ଭାଲ୍ୟୁ ହେଲା ମାଇନସ୍ ୱାଇ ପ୍ଲସ୍ 8, ଆଉ ଯାହା ଅଛି ଇକ୍ୱେସନ୍ରେ ତାକୁ ତମେ ସବୁ ଲେଖିଦେବ। 2 × ମାଇନସ୍ ୱାଇ ପ୍ଲସ୍ 8 ମାନେ ଟୋଟାଲ୍ଟା ଇଣ୍ଟୁ ହେବ ତା ସାଙ୍ଗରେ, 2 × ମାଇନସ୍ ୱାଇ ମିନ୍ସ 2y ମାଇନସ୍ 2y, 2 × 8, 2 × 4, 2 × 8, 16 ମାଇନସ୍ 3y ମାଇନସ୍ 1 ଇକ୍ୱାଲ୍ସ ଟୁ 0, ମାଇନସ୍ 2y ମାଇନସ୍ 3y ମାଇନସ୍ 5y, 16 ମାଇନସ୍ 1 ପ୍ଲସ୍ 15 ଇକ୍ୱାଲ୍ସ ଟୁ 0, ମାଇନସ୍ 5y ଇକ୍ୱାଲ୍ସ ଟୁ ପ୍ଲସ୍ 15କୁ ସମାନ ଚିହ୍ନର ଡାହାଣ ପଟକୁ ନେଇଯିବ, ସେଇଟା ହେଇଯିବ ମାଇନସ୍ 15। ମାଇନସ୍ 5y ମିନ୍ସ ମାଇନସ୍ 5 × y, ତାହେଲେ ଖାଲି y କେତେ ହେବ, ୱାଇର ଭାଲ୍ୟୁ କେତେ ହେବ, ନା ୱାଇ ଇକ୍ୱାଲ୍ସ ଟୁ ମାଇନସ୍ 5 ଯେଉଁ ଗୁଣନ ହେଇକି ଅଛି ସେପଟକୁ ଗଲେ ସେଇଟା ହରଣ ହେଇଯିବ, ମାଇନସ୍ ମାଇନସ୍ କ୍ୟାନସଲ୍, 5ରେ 15 ଡିଭାଇଡ଼୍ କଲେ କେତେ ହେବ 3, ତେଣୁ ଆମେ କେତେ ପାଇଲେ, ନା ୱାଇର ଭାଲ୍ୟୁ ହେଲା 3। ତାପରେ ଆମେ ଏକ୍ସର ଭାଲ୍ୟୁ ବାହାର କରିବା, ଏକ୍ସ ଇକ୍ୱାଲ୍ସ ଟୁ କେତେ ଥିଲେ, ଆମେ କେତେ ବାହାର କରିଥିଲେ, ନା ମାଇନସ୍ ୱାଇ ପ୍ଲସ୍ 8, ତ ସେଇଟାକୁ ଆମେ ଏଠି ଲେଖିବା ମାଇନସ୍ ୱାଇ, ୱାଇ ମିନ୍ସ ୱାଇର ଭାଲ୍ୟୁ କେତେ ବାହାରିଲା ଏଠି 3, ଆମେ ଲେଖିବା ଏଠି ମାଇନସ୍ 3 ପ୍ଲସ୍ 8 ଇକ୍ୱାଲ୍ସ ଟୁ 8 ମାଇନସ୍ 3 ମିନ୍ସ 5। ତାହେଲେ ଆମେ ସଲ୍ୟୁସନ୍ କ'ଣ ପାଇଲେ, ଏକ୍ସ ୱାଇର ଭାଲ୍ୟୁ କ'ଣ ପାଇଲେ, ନା ଏକ୍ସ ଭାଲ୍ୟୁ ହେଲା 5, ୱାଇର ଭାଲ୍ୟୁ ହେଲା 3। ଇକ୍ୱେସନ୍ ଠିକ୍ ଅଛି କି ନାହିଁ, ତୁମର ଭାଲ୍ୟୁ ଠିକ୍ ଅଛି କି ନାହିଁ, ତମେ ସେଇଟା ବି ନିଜେ ଚେକ୍ କରିପାରିବ ଇକ୍ୱେସନ୍ରେ ପକାଇକି। ଏକ୍ସ ପ୍ଲସ୍ ୱାଇ, ସପୋଜ୍ ଇକ୍ୱେସନ୍ ଏକ୍ସ ପ୍ଲସ୍ ୱାଇ ମାଇନସ୍ 8 ଇକ୍ୱାଲ୍ସ ଟୁ 0, ତମର ଭାଲ୍ୟୁ ବାହାରିଛି ଗୋଟେ 5, ଗୋଟେ ବାହାରିଛି 3, ତ ଏକ୍ସ ପକାଇବ 5 ପ୍ଲସ୍ ୱାଇ ପକାଇବ 3 ମାଇନସ୍ 8 ଇକ୍ୱାଲ୍ସ ଟୁ 8 ମାଇନସ୍ 8 ଇକ୍ୱାଲ୍ସ ଟୁ 0, ଇଟ୍ ମିନ୍ସ ତମେ ଯାହା ବାହାର କରିଛ ଆନ୍ସର୍, ତମର ଭାଲ୍ୟୁ ଯାହା ବାହାର କରିଛ ଏଇଟା ଠିକ୍ ଅଛି। ବୁଝିଲ ପିଲାମାନେ?